ସେ କେବଳ ପରିତ୍ରାଣ ଦେବେ। ସେ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେପରି ପ୍ରେରିତ ପୁସ୍ତକରେ ଲେଖା ଅଛି ତାର 4 ଅଧ୍ୟାୟ ତାର 12 ପଦରେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ ଯାହାଙ୍କ ଦ୍ୱାରା ତାଙ୍କ ଛଡ଼ା ଅର୍ଥାତ୍ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ। ଯୀଶୁଙ୍କ ଠାରେ ପରିତ୍ରାଣ ଅଛି। ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି। ଯୀଶୁଙ୍କ ଠାରେ ମୁକ୍ତି ଅଛି। ଯୀଶୁଙ୍କ ଠାରେ ପାପ କ୍ଷମା ଅଛି। ଯୀଶୁଙ୍କ ଠାରେ ସେ ଅନନ୍ତ ଜୀବନ ଅଧିକାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଥା ଯୀଶୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଯଥା କହିଲେ ତାଙ୍କର ଶିଷ୍ୟମାନଙ୍କୁ, ଯୀଶୁଙ୍କ ଶିଷ୍ୟମାନଙ୍କୁ ଯୀଶୁ କଥା କଣ କଲେ? ସ୍ୱର୍ଗ ଓ ପୃଥିବୀର ଅଧିକାର ମୋତେ